हेलो पिलामने केमिति अछ पिलामने आजी आमे ए बोटल ऑफ ड्यू पाठ को पढ़िबा ओ बुझिबा। अच्छा कहिलो तो पिलामने केउ माने ए बोटल ऑफ ड्यू देखिछ? अच्छा अच्छा कौन कहिलो तुमे माउंटेन ड्यू ठंडा पानीय पीछ? अरे एटा सही बोटल ऑफ ड्यू नुहे, एटा हेउची गोटिए फेबुल किंबा मोरल स्टोरी। पिलामाने ड्यू हेउची शिशिर बिंदु जोटा कि शरत ऋतुरे साधारणतः कदली पत्रे अधिक मात्रा रे पड़े। तेबे चलो आमे ए स्टोरी को पढ़िबा ओ बुझिबा। Ramanatha was the son of a landlord. His father left him huge areas of land when he died. माने रामनाथ जणे धनी जमीदारଙ୍କ पुत्र थिले। तांको पितांको मृत्यु परे से तांको पई विपुल परिमाणर जमी बाड़ी छाड़ी जाइथिले। But Ramanatha did not spend even one day looking after his land. This was because he had a funny idea. He believed there was a magic potion that could turn anything into gold. किंतु रामनाथ निज जमीर देखाशुना करिबारे गोटिए दिन मध्य समय देउ नथिले। यार कारण थिला जे तांको मनरे एक विचित्र धारणा थिला। से विश्वास करुथिले जे एमिति एक जादूकरी औषध अछि जहा जे कोनसी वस्तु को सुनारे परिणत करि देई पारे। He spent all his time learning more about the magic potion. People cheated him often, promising to tell him about it, but he did not give up. His wife Madhumati was tired of this. She was also worried because she saw how much money Ramanath was spending. She was sure that soon they would be without money. रामनाथ ସେହି जादूकरी रसायन विषय अधिक जानिबा पाई निजर समस्त समय बिताउथिले। लोकमाने मध्य प्रायतः ସେହି रसायन विषय कहिदेबार प्रतिश्रुति देई तांकु ठकिथिले। तथापि से हार मानि नथिले। तांको पत्नी मधुमती एथिरे विरक्त होई जाइथिले एवं चिंतित मध्य थिले। कारण रामनाथ केते परिमाण रे टंका खर्च करुचंती ताहा से देखुथिले। से निश्चित थिले जे खूब शीघ्र से माने निश्चय टंका पैसा शून्य होई जिबे। One day a famous sheikh called Mahipati came to their town. Ramanatha became his follower and asked him about the potion. To his surprise, the sheikh answered, "Yes, in my travels in the Himalayas, I heard how you could make such a potion, but it is difficult." दिने महिपति नामक जड़े प्रसिद्ध साधु तांको सहर को आसिले। रामनाथ तांकर शिष्य बनिगले एवं सेही जादूकरी रसायन विषय तांकु पचारिले। तांकु आश्चर्यचकित करी साधु जनक उत्तर देले, हाँ, हिमालय भ्रमण समय रे मु शुणिबाकु पाइथिली जे तुमे किपरि एभली एक जादूकरी रसायन प्रस्तुत करि पारिबो, किंतु एहा कष्टकर। Tell me, requested Ramanatha. You have to plant a banana plant and water it regularly with your hands. In winter, the morning dew is on the leaves. You have to collect the dew and store it in a bottle. When you have 5 liters of dew, bring it to me.
I will chant some magic words which will turn it into the magic potion. A drop of the potion will change any object into gold. ଦେଖ ତୁମକୁ ଗୋଟିଏ କଦଳୀ ଗଛ ଲଗାଇବାକୁ ହେବ ଏବଂ ନିଜ ହାତରେ ନିୟମିତ ସେଥିରେ ପାଣି ଦେବାକୁ ପଡ଼ିବ। ଶୀତଦିନେ ସକାଳର କାକର ଟୋପା ଗୁଡ଼ିକ ପତ୍ର ଉପରେ ଜମି ରହିଥାଏ। ତୁମକୁ ସେହି କାକର ସଂଗ୍ରହ କରି ଗୋଟିଏ ବୋତଲରେ ସଞ୍ଚୟ କରି ରଖିବାକୁ ହେବ। ଯେତେବେଳେ ତୁମ ପାଖରେ 5 ଲିଟର କାକର ଜମା ହୋଇଯିବ ତାହାକୁ ମୋ ପାଖକୁ ନେଇ ଆସିବ। ମୁଁ କିଛି ମନ୍ତ୍ର ଜପ କରିବି ଯାହା ଏଗୁଡ଼ିକୁ ସେହି ଯାଦୁକରୀ ରସାୟନରେ ପରିଣତ କରିଦେବ। ସେହି ରସାୟନର ଗୋଟିଏ ଟୋପା ଯେକୌଣସି ଜିନିଷକୁ ସୁନାରେ ବଦଳାଇ ଦେଇପାରେ। Ramanatha was worried, but winter is only a few months away. It will take me years to collect 5 liters of dew. You can plant as many banana plants as you want, but remember you must look after them yourself and collect the dew with your own hands. ରାମନାଥ ଚିନ୍ତିତ ହୋଇଗଲେ, କିନ୍ତୁ ଶୀତଦିନ ତ ମାତ୍ର କେଇଟା ମାସ ପାଇଁ ଆସିଥାଏ। 5 ଲିଟର କାକର ସଂଗ୍ରହ କରିବା ପାଇଁ ମୋତେ ବର୍ଷ ବର୍ଷ ସମୟ ଲାଗିଯିବ। ତୁମେ ଚାହିଁଲେ ଯେତେ ଇଚ୍ଛା ସେତେ କଦଳୀ ଗଛ ଲଗାଇ ପାରିବ, କିନ୍ତୁ ମନେ ରଖ ତୁମକୁ ନିଜେ ହିଁ ସେଗୁଡ଼ିକର ଦେଖାଶୁଣା କରିବାକୁ ହେବ ଏବଂ କାକର ସଂଗ୍ରହ କରିବାକୁ ପଡ଼ିବ। ତାପରେ ପିଲାମାନେ ପାର୍ଟ 2 ଦେଖ। Ramanatha went home and after talking to his wife started cleaning his large fields which had been lying empty all these years. There he planted rows and rows of banana plants. He tended them carefully and during the winter months collected the dew that formed on them with great care. His wife helped him too. Madhumati gathered the banana crops, took it to the market and got a good price for it. Over the years, Ramanatha planted more and more plants and they had a huge banana plantation. At the end of 6 years, he finally had his 5 liters of dew. ରାମନାଥ ଘରକୁ ଗଲେ ଏବଂ ନିଜ ପତ୍ନୀଙ୍କ ସହ କଥା ହେବା ପରେ ନିଜର ସେହି ବିଶାଳ ପଡ଼ିଆ ଜମିକୁ ସଫା କରିବା ଆରମ୍ଭ କଲେ, ଯାହା ଏତେ ବର୍ଷ ଧରି ଖାଲି ପଡ଼ିଥିଲା। ସେଠାରେ ସେ ଧାଡ଼ି ଧାଡ଼ି କରି କଦଳୀ ଗଛ ଲଗାଇଲେ। ସେ ସେଗୁଡ଼ିକର ବହୁତ ଯତ୍ନର ସହ ଦେଖାଶୁଣା କଲେ ଏବଂ ଶୀତଦିନ ମାସ ଗୁଡ଼ିକରେ ଜମୁଥିବା କାକରକୁ ବଡ଼ ସାବଧାନତାର ସହିତ ସଂଗ୍ରହ କଲେ। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। ମଧୁମତି କଦଳୀ ଫସଲ ଆଦାୟ କରି ବଜାରକୁ ନେଇ ଯାଉଥିଲେ ଏବଂ ସେଥିରୁ ଭଲ ଦାମ ପାଉଥିଲେ। ବର୍ଷ ବର୍ଷ ଧରି ରାମନାଥ ଅଧିକରୁ ଅଧିକ ଗଛ ଲଗାଇ ଚାଲିଲେ ଏବଂ ସେମାନଙ୍କର ଏକ ବିଶାଳ କଦଳୀ ବଗିଚା ହୋଇଗଲା। 6 ବର୍ଷ ଶେଷରେ ପରିଶେଷରେ ତାଙ୍କ ପାଖରେ 5 ଲିଟର କାକର ଜମା ହୋଇଗଲା। Carefully he
took the bottle to the sage. The sage smiled and muttered something over the water. Then he returned the bottle and said, "Try it out." Ramanatha sprinkled a few drops on a copper vessel and waited for it to turn to gold. To his surprise, nothing happened. "This is cheating," he told the king. "I have wasted 6 precious years of my life." ସେ ବଡ଼ ସାବଧାନତାର ସହିତ ସେହି ବୋତଲଟିକୁ ସାଧୁଙ୍କ ପାଖକୁ ନେଇଗଲେ। ସାଧୁ ଜଣକ ହସିଲେ ଏବଂ ସେହି ପାଣି ଉପରେ ଗୁଣୁଗୁଣୁ ହୋଇ କିଛି ମନ୍ତ୍ର ପଢ଼ିଲେ। ତାପରେ ସେ ବୋତଲଟିକୁ ଫେରାଇ ଦେଇ କହିଲେ, "ଏହାକୁ ପରୀକ୍ଷା କରି ଦେଖ।" ରାମନାଥ ଗୋଟିଏ ତମ୍ବା ପାତ୍ର ଉପରେ କିଛି ଟୋପା ପାଣି ଛିଞ୍ଚିଲେ ଏବଂ ତାହା ସୁନାରେ ପରିଣତ ହେବାକୁ ଅପେକ୍ଷା କଲେ। କିନ୍ତୁ ତାଙ୍କୁ ଆଶ୍ଚର୍ଯ୍ୟଚକିତ କରି କିଛି ବି ହେଲା ନାହିଁ। ଏହା ଠକାମି, ସେ ସାଧୁଙ୍କୁ କହିଲେ। "ମୁଁ ମୋ ଜୀବନର 6ଟି ମୂଲ୍ୟବାନ ବର୍ଷ ନଷ୍ଟ କରିଦେଲି।" But Sheikh Mahipati only smiled and called Madhumati to come forward. She came with a big box. When she opened it, inside shined sticks of gold coins. Now the Sheikh turned to the very surprised Ramanatha and said, "There is no magic potion that can turn things into gold. You worked hard on your land and created this plantation. While you looked after the trees, your wife sold the fruits in the market. That's how you got this money. It was your hard work that created this wealth, not magic. If I had told you about this earlier, you would have not listened to me. So I have played a trick on you." Ramanatha understood the wisdom behind these words and worked even harder on his plantation from that day on. କିନ୍ତୁ ସାଧୁ ମହିପତି କେବଳ ହସିଲେ ଏବଂ ମଧୁମତୀଙ୍କୁ ଆଗକୁ ଆସିବା ପାଇଁ ଡାକିଲେ। ସେ ଏକ ବଡ଼ ବାକ୍ସ ଧରି ଆସିଲେ। ଯେତେବେଳେ ସେ ତାହାକୁ ଖୋଲିଲେ, ତା ଭିତରେ ସୁନାମୁଦ୍ରାର ପାହାଡ଼ ଚମକୁଥିଲା। ଏବେ ସାଧୁ ଜଣକ ସେହି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିବା ରାମନାଥଙ୍କ ଆଡ଼କୁ ଚାହିଁ କହିଲେ, "ଏମିତି କୌଣସି ଯାଦୁକରୀ ରସାୟନ ନାହିଁ ଯାହା ଜିନିଷକୁ ସୁନାରେ ପରିଣତ କରିପାରିବ। ତୁମେ ତୁମ ଜମିରେ କଠିନ ପରିଶ୍ରମ କଲ ଏବଂ ଏହି ବଗିଚା ତିଆରି କଲ। ଯେତେବେଳେ ତୁମେ ଗଛଗୁଡ଼ିକର ଦେଖାଶୁଣା କରୁଥିଲ, ତୁମ ପତ୍ନୀ ବଜାରରେ ସେହି ଫଳଗୁଡ଼ିକୁ ବିକ୍ରି କରୁଥିଲେ। ସେହିଭଳି ଭାବରେ ତୁମେ ଏହି ଟଙ୍କା ପାଇଛ। ଏହା ତୁମର କଠିନ ପରିଶ୍ରମ ଥିଲା, ଯାହା ଏହି ସମ୍ପତ୍ତି ସୃଷ୍ଟି କରିଛି, କୌଣସି ଯାଦୁ ନୁହେଁ। ଯଦି ମୁଁ ତୁମକୁ ଏକଥା ଆଗରୁ କହିଥାନ୍ତି, ତେବେ ତୁମେ ମୋ କଥା ଶୁଣି ନଥାନ୍ତ। ସେଥିପାଇଁ ମୁଁ ତୁମ ସହ ଏକ ଚାଲାକି କରିଥିଲି।" ରାମନାଥ ଏହି କଥା ପଛରେ ଥିବା ଜ୍ଞାନକୁ ବୁଝିପାରିଲେ ଏବଂ ସେହି ଦିନଠାରୁ ନିଜ ବଗିଚାରେ ଆହୁରି ଅଧିକ କଠିନ ପରିଶ୍ରମ କଲେ। ପିଲାମାନେ, ଚାଲ ଆଜି ଆମେ ଏ ବୋଟଲ ଅଫ୍ ଡ୍ୟୁର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ଅଛି,
Let us do these activities before we read. Circle the picture that matches with each word. Check your answers by sharing them with your classmates and teacher. ତ ପିଲାମାନେ ପ୍ରତ୍ୟେକ ୱାର୍ଡ଼ର କ'ଣ ମିନିଂ ଅଛି ତାହା ତୁମେ ଜାଣିବ ଓ ସେହି ହିସାବରେ କେଉଁ ପିକ୍ଚରଟି ସଠିକ୍ ହେବ ସେହି ପିକ୍ଚରରେ ଏକ ସାର୍କିଲ୍ ଦେବ। ପ୍ରଥମ ୱାର୍ଡ଼ ଅଛି ଓରିଡ୍। ଓରିଡ୍ ମାନେ ପିଲାମାନେ ବିବ୍ରତ। ତେଣୁ ଏଠାରେ ଦେଖ ପିଲାମାନେ କେଉଁ ପିକ୍ଚରଟି ବ୍ୟସ୍ତ ବିବ୍ରତ ଦେଖାଦେଉଛି ସେଇଠାରେ ତୁମେ ଏକ ସାର୍କିଲ୍ ଦେବ। ଦ୍ୱିତୀୟ ପିକ୍ଚରଟି ହେଉଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ମାନେ ଅନେକ ଗୁଡ଼ିଏ ଗଛ ଲଗାଇବା। ଦେଖ ଏଠାରେ ଅନେକ ଗୁଡ଼ିଏ ଗଛ ଲଗାଯାଇଛି ଓ କେବଳ ଗୋଟିଏ ଗଛ ଅଛି, ତେଣୁ ଅନେକ ଗୁଡ଼ିଏ ଗଛ ଜାଗାରେ ଏକ ସାର୍କିଲ୍ ଦେବ। ଏହା ପ୍ଲାଣ୍ଟେସନ୍କୁ ବୁଝାଏ, ମାନେ ଚାରା ଗଛ ରୋପଣ। ତେଣୁ ଏହିଠାରେ ଗୋଟିଏ ସାର୍କିଲ୍ ଦେବ। ପିଲାମାନେ ଏବେ ଚାଲ ତୃତୀୟ ପିକ୍ଚରକୁ ଦେଖିବା। ଏଠାରେ ୱାର୍ଡ଼ କ'ଣ ଅଛି? ସେଗ୍। ସେଗ୍ ମାନେ ହେଉଛି ପିଲାମାନେ ସାଧୁ ସାଧୁ। ସେଗ୍ର ମିନିଂ ହେଉଛି ପିଲାମାନେ ସାଧୁ ସନ୍ନ୍ୟାସୀ ବା ସନ୍ଥ, ଯେଉଁମାନେ କି ଗୌରିକ ପୋଷାକ ପରିଧାନ କରନ୍ତି ଓ ଲମ୍ବା ଲମ୍ବା ଦାଢ଼ି ମଧ୍ୟ ଥାଏ। ଏବେ ଜାଣିଲ ତ ପିଲାମାନେ ସାଧୁ କେମିତି ଦିଶୁଛନ୍ତି? ତ ସାଧୁ ଜାଗାରେ ଗୋଟିଏ ସାର୍କିଲ୍ ଦେବ। ଏବେ 4 ନମ୍ବର ୱାର୍ଡ଼ଟି ହେଉଛି ସରପ୍ରାଇଜ୍। ସରପ୍ରାଇଜ୍ ମାନେ ହେଉଛି ପିଲାମାନେ ଚକିତ ବା ଆଶ୍ଚର୍ଯ୍ୟ। ଦେଖ କେଉଁ ପିଲାଟି ଚକିତ ହେଉଛି କିମ୍ବା ଆଶ୍ଚର୍ଯ୍ୟ ହେଉଛି? ପିଲାମାନେ ସେହି ଜାଗାରେ ତୁମେ ଗୋଟିଏ ସାର୍କିଲ୍ ଦେବ। ତାପରେ ପ୍ରଶ୍ନ ଅଛି ପିଲାମାନେ answer these questions and discuss them with your classmates and teacher. ପ୍ରଥମ ପ୍ରଶ୍ନଟି ଅଛି think of a time when you worked hard. What did you do then? ପ୍ରଶ୍ନର ମାନେ ହେଲା ଯେତେବେଳେ ତୁମେ କଠିନ ପରିଶ୍ରମ କର ସେତେବେଳେ ତୁମେ କ'ଣ କର? ପିଲାମାନେ ଯେତେବେଳେ ତୁମ ସ୍କୁଲରେ ପରୀକ୍ଷା ଥାଏ ସେତେବେଳେ ତୁମେ କଠିନ ପରିଶ୍ରମ କର ନା ନାହିଁ? ତେଣୁ ଲେଖିବ I worked hard for my school exams. I studied every day and revised all my subjects carefully. ମାନେ ଯେତେବେଳେ ମୋର ପରୀକ୍ଷା ଥାଏ ସେତେବେଳେ ମୁଁ କଠିନ ପରିଶ୍ରମ କରେ ଓ ପ୍ରତ୍ୟେକ ବିଷୟକୁ ରିଭାଇଜ୍ କରେ। ଏବେ ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା ହାଉ ଡିଡ୍ ଇଟ୍ ହେଲ୍ପ ୟୁ? ମାନେ ଏହା ତୁମକୁ କିପରି ଭାବରେ ସାହାଯ୍ୟ କରିଥାଏ? ଏହାର ଉତ୍ତର ହେଲା ଇଟ୍ ହେଲ୍ପଡ୍ ମି ଅଣ୍ଡରଷ୍ଟାଣ୍ଡ ଦ ଲେସନ୍ସ ବେଟର୍ ଆଣ୍ଡ ଆଇ ଗଟ୍ ଗୁଡ୍ ମାର୍କସ୍ ଇନ୍ ମାଇ ଏକ୍ଜାମ୍ସ। ମୋର କଠିନ ପରିଶ୍ରମ ମୋତେ ପ୍ରତ୍ୟେକ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରିଥାଏ ଓ ମୁଁ ପରୀକ୍ଷାରେ ଭଲ ମାର୍କ ଆଣେ। 3 ନମ୍ବର ପ୍ରଶ୍ନଟି ହେଲା ହାଉ ଡିଡ୍ ଇଟ୍ ମେକ୍ ୟୁ ଫିଲ୍? ଏହା ତୁମକୁ କିପରି ଲାଗେ? ପିଲାମାନେ ଯେତେବେଳେ ତୁମେ କଠିନ ପରିଶ୍ରମ କରି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହୁଅ ସେତେବେଳେ ସମସ୍ତେ ତୁମକୁ ପ୍ରଶଂସା କରନ୍ତି, ତେଣୁ ତୁମେ ଖୁସି ଓ ଗର୍ବ ଅନୁଭବ କର। ତେଣୁ ଆନ୍ସର୍ ହେବ I felt very happy and proud of myself. My parents and teacher were also proud of me. ପିଲାମାନେ ଏଠାରେ ଲକ୍ଷ୍ୟ କର ଯେ ଯେହେତୁ ପ୍ରଶ୍ନଟି ତୁମକୁ ପାଷ୍ଟ ଟେନ୍ସରେ ପଚରା ହେଇଛି ତେଣୁ ଉତ୍ତରଟି ମଧ୍ୟ ତୁମେ ପାଷ୍ଟ ଟେନ୍ସରେ ଦେବ, ଯେପରିକି I felt very happy. Teachers were also proud of me. ଦେଖ ଏଠାରେ ପାଷ୍ଟ ଟେନ୍ସରେ ଉତ୍ତର ଦିଆଯାଇଛି। ପିଲାମାନେ ଚାଲ ଏବେ ଆମେ ପେଜ୍ ନମ୍ବର 3ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା ହ୍ୱାଟ୍ ଡିଡ୍
रामनाथ बिलीव माने रामनाथ कौन विश्वास करुला यार आंसर है ही बिलीव्ड दैट देयर वाज ए मैजिक पोशन दैट कुड टर्न एनीथिंग इनटू गोल्ड से विश्वास करुला जे एपरी एक रसायन अच्छी जहाँकि जेकोसी जिनिस को सुनारे परिणत कर पारे हाउ डिड द सेग हेल्प रामनाथ साधु जनक किपरि रामनाथ को साहाय्य कले आंसर द सेग told him to plant banana trees and collect dewdrops, which made Ramanath start working hard. साधुटी रामनाथକୁ କଦଳୀ ଗଛ ମାନେ ଲଗାଇବାକୁ କହିଲେ ଓ କଦଳୀ ଗଛର ପତ୍ରରେ ପଡୁଥିବା ଶିଶିର ବିନ୍ଦୁ ମାନଙ୍କୁ ସଂଗ୍ରହ କରିବା ପାଇଁ କହିଲେ ତେଣୁ ସେ କଠିନ ପରିଶ୍ରମ କଲା ତାପରେ ପ୍ରଶ୍ନ ଅଛି ଡୁ ୟୁ ଥିଙ୍କ ରାମନାଥ will be able to collect the dew give a reason ତୁମେ କ'ଣ ଭାବୁଛ କି ରାମନାଥ ଶିଶିର ବିନ୍ଦୁ ମାନଙ୍କୁ ସଂଗ୍ରହ କରିବାରେ ସକ୍ଷମ ହେଇପାରିଥିଲା କାରଣ ଦର୍ଶାଅ ଆନ୍ସର yes because he worked hard for many years and took good care of his banana plantation he was able to collect the dew ହଁ ସେ କଠିନ ପରିଶ୍ରମ କରି ଅନେକ ବର୍ଷ ଧରି ତାର କଦଳୀ ଗଛ ମାନଙ୍କର ଯତ୍ନ ନେଇଥିଲା ତେଣୁ ସେ କଦଳୀ ଗଛ ମାନଙ୍କର ପତ୍ରରେ ପଡୁଥିବା ଶିଶିର ବିନ୍ଦୁ ମାନଙ୍କୁ ସଂଗ୍ରହ କରି ପାରିଥିଲା ତାପରେ ଦେଖ पेज नंबर 5 रे अछि why was रामनाथ angry माने रामनाथ काहीकि रागिला यार आंसर हला he was angry because the potion did not turn the copper vessel into gold after waiting for 6 years से एथिपाई रागिला जे से तंबा पात्र रे संग्रह करिथिबा शिशिर बिंदु मानंकु साधु बनाइथिबा रसायन सुनारे परिवर्तित करी पारिला नाही परवर्ती प्रश्न हाउ डिड रामनाथ एंड मधुमती क्रिएट वेल्थ माने रामनाथ ओ तांकर स्त्री मधुमती किपरि धन संपत्ति अर्जित करी पारी थिले एहार उत्तर हेउची दे ग्रू banana plants and sold the fruits in the market their hard work earned them a lot of money सेमाने कदली गछ सबुकु लगाइथिले ओ कदली मानंकु बजार रे बिकी बहुत पैसा अर्जित करी पारिथिले सेमानंकर कठिन परिश्रम सेमानंकु अनेक टंका पैसा पाइबारे साहाय्य करिथिला तापरे पिला माने पेज नंबर 6 ओ 7 को देखो पिला माने एहिटा होउची बहुत इम्पोर्टेंट क्वेश्चन तेणु एहाकू भलो भावरे बुझिबाकू चेष्टा करो रीड द फॉलोइंग लाइन्स एंड आंसर द क्वेश्चंस दैट फॉलो पिला माने एटा तुमर पाठर एक अंश किंबा एक्सट्रैक्ट अटे एहाकू तुमे भलो भावरे पढ़ी बुझिबाकू चेष्टा करिबो तापरे एहा उपरे दिया जाइथिबा प्रश्न गुड़िकर उत्तर देब ही स्पेंट all his time to
learn about the magic potion. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramanatha was spending. She was sure that soon they would be without money. ସେ ତାଙ୍କର ସମସ୍ତ ସମୟ ସେହି ଯାଦୁକରୀ ରସାୟନ ବିଷୟରେ ଜାଣିବା ପାଇଁ ବିତାଇ ଦେଉଥିଲେ। ଲୋକମାନେ ତାଙ୍କୁ ଏହା ବିଷୟରେ କହିବାକୁ ପ୍ରତିଶ୍ରୁତି ଦେଇ ପ୍ରାୟତଃ ଠକୁଥିଲେ, କିନ୍ତୁ ସେ ହାର ମାନି ନଥିଲେ। ତାଙ୍କ ସ୍ତ୍ରୀ ମଧୁମତୀ ଏଥିରେ ବିରକ୍ତ ହୋଇଯାଇଥିଲେ ଏବଂ ଚିନ୍ତିତ ମଧ୍ୟ ଥିଲେ, କାରଣ ସେ ଦେଖୁଥିଲେ ଯେ ରାମନାଥ କେତେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ନିଶ୍ଚିତ ଥିଲେ ଯେ ଖୁବ୍ ଶୀଘ୍ର ସେମାନେ ଟଙ୍କା ପଇସା ଶୂନ୍ୟ କାଙ୍ଗାଳି ହୋଇଯିବେ। ତାପରେ ପ୍ରଶ୍ନ ଅଛି, କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ରାମନାଥ ଡିଡ୍ ନଟ୍ ଗିଭ୍ ଅପ୍। ପିଲାମାନେ ଏଠାରେ ଦେଖ, ପାରାଗ୍ରାଫରେ ଗିଭ୍ ଅପ୍ ଅଛି। ଏଠାରେ ଗିଭ୍ ଅପ୍ର ମାନେ ହେଲା ତ୍ୟାଗ କରିବା। ରାମନାଥ ତାଙ୍କର ଆଶା ତ୍ୟାଗ କରିନଥିଲେ, କାରଣ ସେ ନିଶ୍ଚିତ ଥିଲେ ଯେ ଏପରି ଗୋଟିଏ ଯାଦୁକରୀ ରସାୟନ ଅଛି ଯାହାକି କୌଣସି ପଦାର୍ଥକୁ ସୁନାରେ ପରିଣତ କରିଦେଇପାରେ। ତ ପିଲାମାନେ ଦେଖ ଏହାର ଆନ୍ସର। ରାମନାଥ ଡିଡ୍ ନଟ୍ ଗିଭ୍ ଅପ୍ because he truly believed in the magic potion and wanted to find it. ତାପରେ ପିଲାମାନେ ଅଛି, ପରିଚ୍ଛେଦଟି ପଢ଼ି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳକ କର। ତ ଦେଖ ଏଠାରେ ମଧୁମତୀ worried about Ramanath's behavior. ମଧୁମତୀ ମାନେ ଯିଏକି ରାମନାଥର ସ୍ତ୍ରୀ, ସେ ରାମନାଥର ବିହେଭିୟର ପାଇଁ ବହୁତ ଚିନ୍ତିତ ଥିଲା। ତାପରେ ଦେଖ, ରାମନାଥ spent all his time learning about magic potion. ରାମନାଥ ତାହାର ଅଧିକାଂଶ ସମୟ ସେହି ଯାଦୁକରୀ ରସାୟନ ବିଷୟରେ ଜାଣିବା ପାଇଁ ବ୍ୟତୀତ କରୁଥିଲା। ତାପରେ people cheated Ramanatha often, ମାନେ ଲୋକମାନେ ପ୍ରାୟତଃ ରାମନାଥଙ୍କୁ ଠକୁଥିଲେ। ଏଠାରେ often ମାନେ ପ୍ରାୟତଃ କିମ୍ବା ଅଧିକାଂଶ ସମୟରେ। ତାପରେ ପିଲାମାନେ ଦେଖ, ରାଇଟ୍ whether the following statements are true T or false F. ତ ଏରେ ଅଛି, Madhumati was troubled about what her husband did. ପିଲାମାନେ ଏଇଟା ସତ ଅଟେ କିମ୍ବା ଟ୍ରୁ ଅଟେ, କାହିଁକି ନା ମଧୁମତୀ ଯିଏକି ରାମନାଥର ସ୍ତ୍ରୀ, ସେ ରାମନାଥର ଏହିପରି ଅନ୍ଧବିଶ୍ୱାସ ପ୍ରତି ସଦାବେଳେ ବିରକ୍ତ ହେଉଥିଲା। ତ ପିଲାମାନେ ଏଠିରେ ତୁମେ ଟ୍ରୁ କିମ୍ବା ଟି ଲେଖିବ। ଏବେ ବିରେ ଅଛି, ରାମନାଥ was very happy digging his field. ଏହି ବିଷୟଟି ତୁମ ପାଠରେ କୌଣସିଥିରେ ଉଲ୍ଲେଖ କରାଯାଇ ନାହିଁ, ତେଣୁ ଏହା ଫଲ୍ସ ହେବ। ତେଣୁ ତୁମେ ଏଫ୍ ଲେଖିବ। ତାପରେ ସିରେ ଅଛି, the people did not like to cheat ରାମନାଥ। ଏଇଟା ଫଲ୍ସ ହେବ, କାରଣ ଲୋକମାନେ ରାମନାଥକୁ ବେଳେବେଳେ ଠକୁଥିଲେ।
ପିଲାମାନେ ତାପରେ ଗୋଟିଏ ପେସେଜ ଦିଆଯାଇଛି, ତାହାକୁ ତୁମେ ଭଲ ଭାବରେ ପଢ଼ିବ। ଏହି ପେସେଜର ଘଟଣାକ୍ରମକୁ ଠିକ୍ କ୍ରମରେ ସଜାଇ ଲେଖିବ। Carefully he took the bottle to the sheikh. The sheikh smiled and muttered something over the water. Then here turned the bottle and said, "Try it out." Ramanatha sprinkled a few drops on a copper vessel and waited for it to turn to gold. To his surprise, nothing happened. ଏଠାରେ ଦେଖ, ପ୍ରଥମେ ଦ ସେଗ୍ ସ୍ମାଇଲ୍ଡ ଅଛି, ତ ପ୍ରଥମେ ଏ ହେବ। ତାପରେ ଡିରେ ଅଛି, ଦେଖ ପିଲାମାନେ, ହି ସେଡ୍ ସମଥିଙ୍ଗ ଇନ୍ ଏ ଲୋ ଭଏସ୍ ଓଭର ଦ ୱାଟର। ଦେଖ ପେସେଜରେ ମଧ୍ୟ ଏହିପରି ଅଛି, ଦ ସେଗ୍ ସ୍ମାଇଲ୍ଡ ଆଣ୍ଡ ମଟର୍ଡ ସମଥିଙ୍ଗ ଓଭର ଦ ୱାଟର। ପିଲାମାନେ ଏଠାରେ ମଟର ମାନେ କିଛି ଆସ୍ତେ ଆସ୍ତେ କହିବା ବା ଧୀରେ ଧୀରେ କହିବା, ମାନେ ଲୋ ଭଏସ୍ରେ କହିବା। ତେଣୁ ଏ ପରେ ଡି ହେବ। ତାପରେ ବି ଦେଖ, ରାମନାଥ ଗେଭ୍ ଦ ବୋଟଲ ଟୁ ଦ ସେଗ୍। ପିଲାମାନେ ପେସେଜରେ ଅଛି, ଦେନ୍ ହିୟର ଟର୍ନ ଦ ବୋଟଲ ଆଣ୍ଡ ସେଡ୍, ଟ୍ରାଏ ଇଟ୍ ଆଉଟ୍। ମାନେ ରାମନାଥ ସାଧୁଙ୍କୁ ବୋତଲଟି ଦେଲା ଓ କହିଲା, ମନ୍ତ୍ର ପଢ଼। ତ ପିଲାମାନେ ଏ ଡି ପରେ ବି ହେବ। ତାପରେ ଇ ଦେଖ, ରାମନାଥ waited to see if the magic worked. ଲାଷ୍ଟରେ ସି, ରାମନାଥ dropped a few drops of water on a copper vessel. ତ ଏଠାରେ ଠିକ୍ ଘଟଣା କ୍ରମଗୁଡ଼ିକ ଏ ଡି ବି ଇ ଓ ସି ହେବ। ତାପରେ fill in the blank ଅଛି। Seeing that the plant had dried off, the gardener daxed some water on it. ତ ଏଇଟା ପିଲାମାନେ ସ୍ପ୍ରିଙ୍କିଲ୍ଡ ହେବ। ସ୍ପ୍ରିଙ୍କିଲ୍ଡ ମାନେ ପାଣି ଛିଣ୍ଟିଲା। ତାପରେ ଗୋଟିଏ କ୍ୱେଶ୍ଚନ୍ ଅଛି, ହାଉ ମାଇଟ୍ ରାମନାଥ have felt when nothing happened to the copper vessel? ଏହାର ମାନେ ଯେତେବେଳେ ରାମନାଥ ଦେଖିଲା ଯେ ମନ୍ତ୍ର ଜଳ ଛିଣ୍ଟିବା ସତ୍ତ୍ୱେ ସୁଦ୍ଧା କିଛି ହେଲା ନାହିଁ, ତେବେ ସେ କିପରି ଅନୁଭବ କଲା? ସେ ନିଶ୍ଚୟ ବିରକ୍ତ ଅନୁଭବ କରିଥିବ। ତେଣୁ ଆନ୍ସର ହେବ, he felt shocked, sad and angry because he had waited 6 years and nothing happened. ତାପରେ answer the following questions. ପ୍ରଶ୍ନ ଅଛି, what did the sage ask Ramanatha to do to make the magic potion? ସାଧୁ ଜଣକ ରାମନାଥକୁ ଯାଦୁକରୀ ଦ୍ରବ୍ୟ ବନାଇବା ପାଇଁ କ'ଣ କରିବା ପାଇଁ କହିଥିଲେ? ଆନ୍ସର, he asked him to plant banana trees, collect dew from the leaves every winter and bring 5 liters of dew. ସେ ରାମନାଥଙ୍କୁ କଦଳୀ ଗଛ ଲଗାଇ ତାର ପତ୍ରରେ ପଡ଼ୁଥିବା ଶିଶିର ବିନ୍ଦୁକୁ ଶୀତ ଋତୁରେ ସଂଗ୍ରହ କରିବା ପାଇଁ କହିଥିଲେ। ଏହିପରି ଶିଶିର ବିନ୍ଦୁର 5 ଲିଟର ତାଙ୍କର ଯାଦୁକରୀ ଦ୍ରବ୍ୟରେ ବ୍ୟବହାର
କରିବା ପାଇଁ ଆଣିବା ପାଇଁ କହିଥିଲେ। ତାପରେ କ୍ୱେଶ୍ଚନ ନମ୍ବର 2, Why did the sage ask Ramanath to do everything himself? ସାଧୁ ଜଣକ ରାମନାଥକୁ କାହିଁକି ପ୍ରତ୍ୟେକ କାର୍ଯ୍ୟ ନିଜେ ନିଜେ କରିବା ପାଇଁ କହିଥିଲେ? ଏହାର ଆନ୍ସର ହେଲା because he wanted Ramanath to learn the value of hard work. କାରଣ ସେ ଚାହୁଁଥିଲେ ଯେ ରାମନାଥ କଠିନ ପରିଶ୍ରମର ମୂଲ୍ୟ ବୁଝୁ। ତାପରେ ପ୍ରଶ୍ନ ଅଛି, How could Ramanath have a big banana plantation after 6 years? ରାମନାଥ କିପରି 6 ବର୍ଷ ପରେ ଗୋଟିଏ ବିରାଟ କଦଳୀ ଗଛ କ୍ଷେତର ମାଲିକ ହୋଇ ପାରିଥିଲା? Answer, he worked hard, planted many banana trees and took good care of them every year. ସେ କଠିନ ପରିଶ୍ରମ କରି ଅନେକ ଗୁଡ଼ିଏ କଦଳୀ ଗଛ ରୋପଣ କରିଥିଲା ଓ ପ୍ରତ୍ୟେକ ବର୍ଷ ଏଗୁଡ଼ିକର ଉତ୍ତମ ଯତ୍ନ ନେଉଥିଲା। ତାପରେ ପ୍ରଶ୍ନ ଅଛି, How did the sage make Ramanath believe that there is no magic potion? ସାଧୁ ଜଣକ କିପରି ରାମନାଥଙ୍କୁ ବିଶ୍ୱାସ କରାଇଲେ ଯେ ଯାଦୁକରୀ ଦ୍ରବ୍ୟ ଭଳି କିଛି ନାହିଁ? ସେ ଓ ତାର ସ୍ତ୍ରୀ ମଧୁମତୀ କଠିନ ପରିଶ୍ରମ କରି ଟଙ୍କା ଉପାର୍ଜନ କରିପାରିଛନ୍ତି। ତାଙ୍କୁ କାମ କରିବା ପାଇଁ ପ୍ରବର୍ତ୍ତାଇବାକୁ ଶିଶିର ବିନ୍ଦୁ ତ ଏକ ବାହାନା ଥିଲା। He showed that Ramanath and his wife earned money through hard work, not magic. The dew was only a trick to make him work. ତାପରେ ପ୍ରଶ୍ନ ଅଛି, Fill in the before and after table about ରାମନାଥ। ସାଧୁଙ୍କର ଦର୍ଶନ ଲାଭ ପରେ ରାମନାଥର କ'ଣ ସବୁ ପରିବର୍ତ୍ତନ ହେଲା, ଏହି ଟେବୁଲ ମାଧ୍ୟମରେ ଆମେ ତାହା ଜାଣିବା। ପ୍ରଶ୍ନ ଅଛି, What he did before meeting the sage? ତାପରେ ପୁଣି ପ୍ରଶ୍ନ ଅଛି, What he did after meeting the sage? ମାନେ ସାଧୁଙ୍କୁ ଭେଟିବା ପୂର୍ବରୁ ସେ କ'ଣ କରୁଥିଲା ଓ ସାଧୁଙ୍କୁ ଭେଟିବା ପରେ ସେ କ'ଣ ସବୁ କଲା? He searched for magic potion. He wasted money and time. ସେ ସାଧୁଙ୍କୁ ଭେଟିବା ପୂର୍ବରୁ ଯାଦୁକରୀ ଦ୍ରବ୍ୟ ଖୋଜୁଥିଲା ଓ ତାର ମୂଲ୍ୟବାନ ସମୟକୁ ନଷ୍ଟ କରୁଥିଲା। ସାଧୁଙ୍କୁ ଭେଟିବା ପରେ he planted banana trees. He worked hard and earned money. ସେ କଦଳୀ ଗଛ ସବୁକୁ ଲଗାଇଲା ଓ ଅନେକ ଅର୍ଥ ଉପାର୍ଜନ କଲା। ତାପରେ ପ୍ରଶ୍ନ ଅଛି, Use the words correctly to complete the paragraph given below. There are 2 extra words in the box that you do not need. ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିମ୍ନଲିଖିତ ପାରାଗ୍ରାଫଟି ପୂରଣ କର। ତ ପିଲାମାନେ ଦେଖ ଏଠାରେ କିପରି ୱାର୍ଡସ୍ ଗୁଡ଼ିକୁ ୟୁଜ୍ କରାଯାଇଛି। There was a farmer who had a huge coconut plantation. He worked hard and did not depend on luck. Every day was difficult, but he did not give up. One day a man bought a bag of coconuts for him and promised to
pay him the money the next day. Days passed, and the man did not pay him anything. The farmer felt cheated. About 2 months later, he met the same man and asked him about his money. The man said, "Oh, I had forgotten. Now I remember buying coconuts from you." And he paid the money. ତ ପିଲାମାନେ ଦେଖ ଏଥିରେ ୱାର୍ଡ ସବୁ ୟୁଜ୍ ହେଇଛି। ୟୁଜ୍, ଲକ୍, ଡିଫିକଲ୍ଟ, ପ୍ରମିସ୍ଡ, ଚିଟେଡ୍, ରିମେମ୍ବର। ଏବେ ପିଲାମାନେ ପ୍ରଶ୍ନ ଅଛି, ରିଡ୍ ଦ ୱାର୍ଡସ୍ ଫ୍ରମ୍ ଦ ଷ୍ଟୋରି ଇନ୍ କଲମ୍ ଏ, ରିଡ୍ ଦ ନ୍ୟୁ ୱାର୍ଡସ୍ ଇନ୍ column B, complete the meaning of the words given in column B. Meaning of some words are given. ପିଲାମାନେ ଏଠାରେ ଦେଖ I ଓ EYEI ଉଭୟର ଉଚ୍ଚାରଣ ମାନେ ପ୍ରୋନାଉନ୍ସିଏସନ୍ ସମାନ ଅଟେ। ତେବେ ଆମେ ଜାଣିବା ଯେ I ମାନେ ମୁଁ, କିନ୍ତୁ EYEI ମାନେ the organ of sight ମାନେ ଦେଖିବା ଅଙ୍ଗ କିମ୍ବା ଆଖି। ତାପରେ you are, ଏହା ହେଲା short form of you are. You are କୁ ଏହିପରି ଭାବରେ you apostrophe r ବୋଲି ବି ଲେଖାଯାଏ। ତାପରେ ଦେଖ due, happening of sometime in the future. ତାପରେ sun, the star at the center of our solar system that gives light and heat. ତାପରେ ଅଛି own, ଏହା ହେଲା past tense of win. ତାପରେ ଅଛି flour, ଏହା ହେଲା process grain for baking, ଅଟା। ତାପରେ ଅଛି sea ମାନେ ସମୁଦ୍ର, a large body of salt water। ତାପରେ ପିଲାମାନେ ଅଛି write ମାନେ ଲେଖିବା, to form letters or words on a surface। ପିଲାମାନେ ଦେଖ, match the phrases in column A with the phrases in column B. Use the connecting words given in the middle column to make meaningful sentences. ଏହାର ମାନେ ହେଲା ଯେ column A ରେ ଥିବା ବାକ୍ୟ ଖଣ୍ଡକୁ ପିଲାମାନେ phrase ମାନେ ହେଲା ବାକ୍ୟ ଖଣ୍ଡ, ତେଣୁ column A ରେ ଥିବା ବାକ୍ୟ ଖଣ୍ଡକୁ column B ରେ ଥିବା ବାକ୍ୟ ଖଣ୍ଡ ସହିତ ମଧ୍ୟବର୍ତ୍ତୀ କନେକ୍ଟିଂ ୱାର୍ଡ ସାହାଯ୍ୟରେ ମେଳକ କର। The children submitted their work before the deadline. ଏହାର ମାନେ ହେଲା ଯେ ପିଲାମାନେ ସେମାନଙ୍କର କାର୍ଯ୍ୟ ଅନ୍ତିମ ତାରିଖ ଆଗରୁ ସବମିଟ୍ କଲେ କିମ୍ବା ଜମା କଲେ। He did not want to try rock climbing because of his fear of heights. କାରଣ ସେ ଉଚ୍ଚତାକୁ ଡରୁଥିବାରୁ ପାହାଡ଼ ଚଢ଼ିବା ପାଇଁ ଭଲ ପାଏ ନାହିଁ। ତାପରେ the children ran towards the gate as soon as the bell rang. ମାନେ ଯେତେବେଳେ ଛୁଟି ଘଣ୍ଟା ବାଜିଲା, ପିଲାମାନେ ସ୍କୁଲର ଗେଟ୍ ପାଖକୁ ଦୌଡ଼ିଲେ। ତାପରେ ନିତିନ was late to school today as there was a traffic jam. ପିଲାମାନେ ଏହାକୁ ତୁମର ନୋଟ୍ କପିରେ ଉତାରିବା ପାଇଁ ମୁଁ ଆଉ ଟିକିଏ ଭଲ ଭାବରେ ଦେଇଛି, ବୁଝି ବିଚାରି ଲେଖିବ।
ପିଲାମାନେ ଏବେ ଆମେ ଜାଣିବା ଟଙ୍ଗ ଟ୍ୱିଷ୍ଟିଂ ୱାର୍ଡ କିମ୍ବା ସେଣ୍ଟେନ୍ସ କ'ଣ। ଯେମିତିକି ହିନ୍ଦୀରେ ଅଛି चंदू की चाचा ने चंदू की चाची से चांदी की चम्मच से चटनी चटाई। एहाकू ओडियारे चक्करी वाक्य किंबा छलिका वाक्य मध्य कुहा जाए कारण एहाकू शीघ्र शीघ्र कहला बेले टिकिए असुविधा हुए। देखो एठारे एमिति दुईटी वाक्य अछि। बंटी भाई brought a big bunch of bananas. A big bunch of bananas was brought by Bunty Bhai. ସେହିପରି ସି ଅକ୍ଷରରେ ଥିବା ଦୁଇଟି ସେଣ୍ଟେନ୍ସ ହେଲା କ୍ଲେଭର କ୍ୟାଟ୍ସ କ୍ୟାଚ୍ କ୍ରିପ୍ସ କ୍ୟାରୋଟ୍ସ। ଅନ୍ୟଟି ହେଲା capable cooks can create creamy cakes। ଆଉ ଦୁଇଟି ସେଣ୍ଟେନ୍ସ ହେଲା dark dogs dive during dawn। daring dogs dig deep ditches। ପିଲାମାନେ ଏହିସବୁ ସେଣ୍ଟେନ୍ସକୁ ଶୀଘ୍ର ଶୀଘ୍ର କହିବା ପାଇଁ ଚେଷ୍ଟା କର। ତାପରେ ପିଲାମାନେ ପ୍ରଶ୍ନ ଅଛି You will listen to what Madhumati does with the bananas in her plantation. As you listen, number the events in the correct order in which they happen. Write the number in the box beside each event. ପିଲାମାନେ ଏଇଟା ଗୋଟିଏ ଇଂଲିଶରେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଯାହାକୁ କି କୁହାଯାଉଛି ASL ମାନେ ଆସେସମେଣ୍ଟ ଅଫ୍ ସ୍ପିକିଂ ଆଣ୍ଡ ଲିସନିଂ ସ୍କିଲ୍। ତୁମକୁ ଇଂରାଜୀରେ ଗୋଟିଏ ସ୍କ୍ରିପ୍ଟ ପଢ଼ାଇ ଶୁଣାଇ ଦିଆଯିବ ଓ ତାପରେ ତା ଉପରେ ତୁମକୁ ପ୍ରଶ୍ନ ପଚରାଯିବ। ତୁମେ ସ୍କ୍ରିପ୍ଟଟିକୁ ମନ ଦେଇ ଶୁଣିବ ଓ ତାପରେ ଆନ୍ସର କରିବ। ଏଠାରେ ମୁଁ ତୁମକୁ ସ୍କ୍ରିପ୍ଟଟି ଦେଇ ଦେଉଛି ଓ ପଢ଼ି ମଧ୍ୟ ଶୁଣାଇ ଦେଉଛି। ତୁମେ ଭଲ ରୂପେ ଶୁଣ। Madhumati is very happy as she has many big bags of bananas. Firstly, she visits her mother and gives her 2 dozen bananas. Secondly, she goes to the market to sell the bananas. Next, she meets her old friend Kalavati in the market. Then she gifts Kalavati a dozen bananas. Later, she decides to go home as she has sold most of the bananas. After that, on the way home, she meets a little boy who is hungry and gives him 2 bananas. Lastly, she goes to her neighbor's house and gives them a bunch of bananas. She has a smile on her face as she goes home. ପିଲାମାନେ ତୁମେ ସ୍କ୍ରିପ୍ଟଟିକୁ ତ ଶୁଣିଲ। ଏବେ କେଉଁ କ୍ରମରେ ଘଟଣାମାନେ ଘଟିଛି ତାହା 1 2 3 କରି ଲେଖିବ। ପିଲାମାନେ ମୁଁ ତୁମକୁ ଏଠାରେ ଆନ୍ସରଟି ଦେଇ ଦେଉଛି। ତୁମେ ସେହି ହିସାବରେ ପ୍ରଶ୍ନରେ 1 2 3 କରି ନମ୍ବରିଂ କରିବ। ପିଲାମାନେ ତୁମେ ତ ତୁମର ଲିସନିଂ ସ୍କିଲ୍ ବିଷୟରେ ଜାଣିଲ। ଏବେ ସ୍ପିକିଂ ସ୍କିଲ୍ ବିଷୟରେ ଜାଣିବା ଯାହାକି ASL ଅଟେ, ଆସେସମେଣ୍ଟ ଅଫ୍ ସ୍ପିକିଂ ଆଣ୍ଡ ଲିସନିଂ ସ୍କିଲ୍। ଏଠାରେ ତୁମେ କିଛିଟା ୱାର୍ଡ଼ସ୍ କିମ୍ବା ସେଣ୍ଟେନ୍ସକୁ କିପରି ପ୍ରୋନାଉନ୍ସିଏସନ୍ କିମ୍ବା ଉଚ୍ଚାରଣ କରାଯାଇପାରେ ତାହା ଜାଣିବ। ଦେଖ ଯେପରିକି ସେଗ୍ ଓ ପ୍ରମିସିଂ ଉଭୟରେ ଏସ୍ର ଉଚ୍ଚାରଣ କିପରି ହୋଇଛି।
देख एठारे सेग्रे स साउंडर उच्चारण होईछि किंतु प्रमिसिंग रे ज साउंडर उच्चारण होईछि जेपरि कि प्रमिसिंग। यह आम ओडिया रे दंतस ओ तालव्य स र उच्चारण जेपरि हुए एमिति हुए। यहाकू तुमे निजे निजे प्रैक्टिस करिबो। तापरे पिलामने स्पीकिंग स्किल अंतर्गत कौनसी एक प्रश्न उपरे तुमे ओ तुमर कौनसी एक सांग सहित डिस्कस करिबो। माने तुमे प्रश्न पचारिबो ओ तुमर सांग उत्तर देबे ओ परे तुमर सांग प्रश्न पचारिबे ओ तुमे उत्तर देब। तो पिलामने देख एठारे प्रश्नटी हेउछि व्हाट डज हार्ड वर्क मीन टू यू। एई प्रश्नटी तुमे तुमर सांगंकु पचारिबो ओ सांगटी उत्तर देला परे पुणी तुमे प्रश्न पचारिबो जे गिव 3 reasons why you think hard work is important। तुमर सांग तुमे पचारिथिबा प्रश्नर उत्तर एई भଳି देबे। Firstly, I feel hard work helps us reach our goals because success comes from effort. Secondly, I think it makes us stronger since we learn from mistakes. Lastly, I believe it brings happiness as we feel proud of what we achieve। तापरे तुमर सांग तुमको प्रश्न पचारिबे जे गिव 3 reasons why you think hard work is important। एहिपरि भावरे उभय प्रश्न पचरा पचरी होई एही स्पीकिंग स्किल को तुमे माने करिबो। तुमे तुमर सांगंकु कौन उत्तर देब ता मु तुमको एठारे लेखाई दउछि। तुमे अन्य प्रकार रे मध्य उत्तर देई पारो। हार्ड वर्क builds skill and helps you get better every day. It shows commitment and earns trust from others. Consistent effort increases your chances of success। तापरे पिलामने प्रश्न अछि work in pairs to complete the description of a banana। You may use the help of the words given in bracket। Share your answers with your classmates and teacher। यह भी पिलामने सही स्पीकिंग स्किल अंतर्गत प्रश्न अटे। याकू तुमे तुमर सांग सहित डिस्कशन करिबो जे गोटिए कदली किपरि देखा जाए। पिलामने एठारे गोटिए कदली विषय रे किछि तथ्य दिया जाइछि। तुमे माने सेगुड़ी को व्यवहार करी 8टी सेंटेंस लेखिबो। तुमे कौन लेखिबो मु तुमको एठारे लेखाई दउछि। A banana is a soft and sweet fruit. I like to eat it at breakfast. It gives me energy for the day। Bananas are rich in vitamins and good for health। The skin is yellow and the inside is white। It smells sweet and fresh। The outer skin is smooth to touch। Bananas are easy to peel and tasty to eat। तापरे पिलामने अछि स्क्रिप्ट राइटिंग एंड enactment activity। प्रश्न अछि on the basic of the story a bottle of dew develop a script with dialogues and enact it with expression। Present it in the assembly or your classroom। यार माने हला जे पिलामने तुमे गोटिए छोटिया ड्रामा किंबा वन एक्ट प्ले स्क्रिप्ट लेखिबो जोठिरी की कैरेक्टर माने थिबे रामनाथ, महीपति, मधुमती इत्यादि।
ପିଲାମାନେ ସ୍କ୍ରିପ୍ଟ ଲେଖି ସାରି ଏହାକୁ ତୁମେ ଆସେମ୍ବଲିରେ କିମ୍ବା ତୁମର କ୍ଲାସରୁମ୍ରେ ବିଭିନ୍ନ ଏକ୍ସପ୍ରେସନ୍ କରି ଅଭିନୟ କରି ଦେଖାଇବ। ପିଲାମାନେ ମୁଁ ଏଠାରେ ତୁମକୁ ସ୍କ୍ରିପ୍ଟ ଦେଇ ଦେଉଛି, ତୁମେ ଅଭିନୟ କରିସାରି ଏହାର ଭିଡ଼ିଓ କରି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ, କାରଣ ମୁଁ ତୁମ ପାଇଁ ଏମିତି ଏଜୁକେସନାଲ ଭିଡ଼ିଓ ପ୍ରାୟ ବନାଏ। ତାପରେ ପିଲାମାନେ ପ୍ରଶ୍ନରେ ଅଛି ଲେଟ୍ ଅସ୍ ଏକ୍ସପ୍ଲୋର। ତୁମେ ଏହାକୁ ଏକ୍ସପ୍ଲୋର କରି ଜାଣିବ ଯେ ଆମର ଭାରତର କେଉଁ ପ୍ରଦେଶରେ କିଭଳି କିଭଳି କିସମର କଦଳୀ ମିଳେ। ପିଲାମାନେ ମୁଁ ଏହାର ଆନ୍ସର୍କୁ ଏଠାରେ ଲେଖାଇ ଦେଇଛି, ତୁମେ ବୁଝି ବିଚାରି ତୁମ ନୋଟ୍ କପିରେ ଲେଖିବ। ପିଲାମାନେ ମୁଁ ମଧ୍ୟ ଗଣିତରେ ସଂରଚନା ଓ ଜନ୍ମଭୂମିର ଭିଡ଼ିଓ ବନାଇ ସାରିଛି। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାହା ଦେଖି ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ। କିଛି ବୁଝି ନପାରିଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଟେକ୍ କେୟାର।